ତେଣୁ ପ୍ରକୃତରେ ଦୋଷୀ କିଏ? ଏ ମାଡ଼ ମାରିବା ତ ଦୋଷ ନିଶ୍ଚିତ, କିନ୍ତୁ ସେ ମାଡ଼ ଖାଇଥିବା ବ୍ୟକ୍ତି କୋଉ କାରଣ ଯୋଗୁଁ ମାଡ଼ ଖାଇଲେ, ସେ ବ୍ୟକ୍ତି କାହିଁକି ମାଡ଼ ଖାଇଲେ, ଏଠି ପ୍ରଶ୍ନ ଉଠୁଛି। ସରକାରୀ କାର୍ଯ୍ୟାଳୟ ଏବଂ ବିଶେଷ କରି ତହସିଲ କାର୍ଯ୍ୟାଳୟ, ଆର୍ଆଇ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର। ଏବଂ ସେଇଭଳି ସେଇ ଯୋଉ ଆର୍ଆଇ ଜଣକ ମୁଁ ଦେଖିଲି ଭାଇରାଲ ହଉଛି, ଗୋଟେ ଆର୍ଆଇ କୁ ସାଧାରଣ ଲୋକଟିଏ କଣ ପଚାରୁଛି ଏବଂ ସେଇ ବଚସା ଭିତରେ ଆରମ୍ଭ ହେଇଯାଉଛି ମାଡ଼ ଏବଂ ତାପରେ 4-5ଟା ମୁଥ ବସିଛି, ଘୋଷାରିକି ନେଇଯାଇଛନ୍ତି। ଏଇ ଯୋଉ ମାଡ଼ ହେଇଛି, ଏ ମାଡ଼ ତ ଦୁଇ ପ୍ରକାରର ଅଛି। ଗୁଣ୍ଡା ବଦମାସ ଯାଉଛନ୍ତି, ଅଫିସରେ ବଦମାସି କରୁଛନ୍ତି, ମାଡ଼ ହଉଛି, ଏ ଗୋଟେ ପ୍ରକାରର। ଆଉ ଗୋଟେ ପ୍ରକାରର ମାଡ଼ ହଉଛି, ସରକାରୀ କର୍ମଚାରୀ ଏମିତି ଦୁର୍ନୀତିଗ୍ରସ୍ତ ହେଇଗଲେଣି, ଲାଞ୍ଚ ନ ନେଲେ କିଛି କାମ କରୁନାହାନ୍ତି। ତାଙ୍କୁ ଲାଞ୍ଚ ଦରକାର ଏବଂ ହାତ ଗୁଞ୍ଜା ନେଲେ କାମ କରିବେ। ଏ ବ୍ୟକ୍ତି ମାରୁଛନ୍ତି ଏବଂ ସରକାରୀ କାର୍ଯ୍ୟାଳୟରେ ପଶି କୌଣସି ସରକାରୀ କର୍ମଚାରୀକୁ କୌଣସି ପ୍ରକାର ଖରାପ ବ୍ୟବହାର କରିବା, ମାଡ଼ ମାରିବା, ଏଟା ଗୋଟେ ଦୋଷାବହ ନିଶ୍ଚିତ ଭାବରେ। କାହିଁକି ନା ସେମାନେ ଲୋକଙ୍କର ସେବକ, ସେବା କରିବା ପାଇଁ ବସିଛନ୍ତି ଏବଂ ସେଇ ସେବକଙ୍କୁ ଆମେ ଯଦି କୌଣସି ପ୍ରକାର ଖରାପ ବ୍ୟବହାର କରିବା, ମାଡ଼ ମାରିବା, ତାହେଲେ ନିଶ୍ଚିତ ଭାବରେ ଦୋଷାବହ ହବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଇ ଦୋଷର ପ୍ରକୃତରେ ଦୋଷୀ ସାବ୍ୟସ୍ତ ହେବେ କି? ସେଇ ବ୍ୟକ୍ତି ଯିଏ ମାଡ଼ ମାରୁଛନ୍ତି, ସେ ପ୍ରକୃତରେ ତାଙ୍କୁ ଯାଇକି ମାଡ଼ ମାରିଛନ୍ତି ଯୋଉ କୌଣସି କାରଣବଶତଃ, ସେ କାରଣଟା କଣ ଯେ ସିଏ ତାଙ୍କ କଥା ମାନି ନାହାନ୍ତି, କୌଣସି ଅନ୍ୟାୟମୂଳକ କାମ କରିବା ପାଇଁ ଇଏ ତାଙ୍କୁ ବାଧ୍ୟ କରିଛନ୍ତି ଇଏ ବ୍ୟକ୍ତି ଜଣକ, ଏବଂ ଆର୍ଆଇ ତାକୁ କରିବା ପାଇଁ ଅନିଚ୍ଛୁକ ହେଇଛନ୍ତି, ଅନ୍ୟାୟ କାମ ମୁଁ କରିବିନି। ତ ଇଏ ସେଠୁ ରାଗିକି ଉତ୍କ୍ଷିପ୍ତ ହେଇକି ଯେ ମୋର କେମିତି କ୍ଷମତା ଥାଇପାରେ କିଛି, ସେ କୌଣସି ସରକାରୀ ଦଳର ବି କୌଣସି ନେତା ହେଇପାରିଥାନ୍ତି ବା ସେଠିକାର ବାହୁବଳୀ ଜଣେ ହେଇଥାଇପାରନ୍ତି। ତେଣୁ ସେଇ ଯୋଉ ହିସାବରେ ସେ ଯଦି ମାଡ଼ ମାରିଥିବେ, ତାହେଲେ ତାଙ୍କୁ ତୁରନ୍ତ ଦଣ୍ଡ ମିଳିବା ଉଚିତ। ସେ ଦଣ୍ଡ ତାଙ୍କୁ ଗିରଫ କରିବା ଉଚିତ ଏବଂ ଗିରଫ କରି ତାଙ୍କୁ କୋର୍ଟକୁ ନିକ୍ଷେପ କରିବା ଉଚିତ। କିନ୍ତୁ ଯଦି ସେ ଯାଇଛନ୍ତି କୌଣସି ସାଧାରଣ ବ୍ୟକ୍ତିଟିଏ, ସିଏ ଦେଶର ନାଗରିକ ହିସାବରେ ତାଙ୍କର ନ୍ୟାୟୋଚିତ କାର୍ଯ୍ୟ ହାସଲ କରିବା ପାଇଁ, ତାଙ୍କର କୌଣସି କାର୍ଯ୍ୟ ଅଛି ଆର୍ଆଇଙ୍କ ପାଖରେ, ଆର୍ଆଇ ଶୁଣୁନାହାନ୍ତି ଏବଂ ଆର୍ଆଇ ତାଙ୍କ କଥାକୁ ଏଡେଇ ଚାଲିଛନ୍ତି, କାହିଁକି ନା ହାତଗୁଞ୍ଜା ମିଳୁନାହିଁ। ଯଦି ସେ ବିଷୟରେ ଆର୍ଆଇ ତାଙ୍କ କଥା ଶୁଣି ନାହାନ୍ତି, ତାହେଲେ ମାଡ଼ ମାରିବା ଯଦିଓ ଠିକ ନୁହେଁ, କିନ୍ତୁ ସେଭଳି ଯିଏ ଲାଞ୍ଚଖୋର ଆର୍ଆଇଙ୍କୁ ମାଡ଼ ମାରିବା ନିହାତି ଦରକାର। ଏ ତଦନ୍ତ ସାପେକ୍ଷ। ପ୍ରକୃତରେ ଇଏ ଅନ୍ୟାୟ କାର୍ଯ୍ୟକୁ କରିବା ପାଇଁ ବାଧ୍ୟ କରୁଥିଲେ ନା ଆର୍ଆଇ କୌଣସି ନ୍ୟାୟଯୁକ୍ତ କାର୍ଯ୍ୟକୁ ନ କରିବାର ପରାକାଷ୍ଠା ଦେଖେଇଥିଲେ, କରିବି ନାହିଁ ମୁଁ, ଏମିତି ମନା କରିଥିଲେ। ତେଣୁ ପ୍ରକୃତରେ ଦୋଷୀ କିଏ? ଏ ମାଡ଼ ମାରିବା ତ ଦୋଷ ନିଶ୍ଚିତ, କିନ୍ତୁ ସେ ମାଡ଼ ଖାଇଥିବା ବ୍ୟକ୍ତି କୋଉ କାରଣ ଯୋଗୁଁ ମାଡ଼ ଖାଇଲେ, ସେ ବ୍ୟକ୍ତି କାହିଁକି ମାଡ଼ ଖାଇଲେ, ଏଠି ପ୍ରଶ୍ନ ଉଠୁଛି। ପ୍ରକୃତରେ ସେ ନ୍ୟାୟ ଢଙ୍ଗରେ ଯାଇଥିବା ଯୋଉ କାମଟିକୁ ସେ କରିବା ପାଇଁ ବାରମ୍ବାର ବାରମ୍ବାର ଦୌଡେଇ ଜଣକୁ ହଇରାଣ ହରକତ କରିବା ଫଳରେ ଇଏ ଉତ୍କ୍ଷିପ୍ତ ହେଇକି ମାରିଛନ୍ତି ନା ଇଏ ଅନ୍ୟାୟକୁ ଜବରଦସ୍ତ ଲଦି ଦେବା ପାଇଁ ଚାହୁଁଥିଲେ ସେଥିପାଇଁ ମାରିଛନ୍ତି? ଏଟା ତଦନ୍ତ ହବା ଉଚିତ ଉଭୟ ପକ୍ଷରୁ। ଏଙ୍କୁ ବି ତଦନ୍ତର ପରିସରଭୁକ୍ତ କରିବା ଉଚିତ, ଆର୍ଆଇଙ୍କୁ ବି ତଦନ୍ତର ପରିସରଭୁକ୍ତ କରିବା ଉଚିତ ଏବଂ ୟାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଉଚ୍ଚ କର୍ତ୍ତୃପକ୍ଷଙ୍କ ତରଫରୁ ନିହାତି ଆବଶ୍ୟକ। ଏଠି ପ୍ରଶ୍ନ ଉଠୁଛି, ଆର୍ଆଇ କୋଉଠି କାମ କରୁଛନ୍ତି? ଗୋଟେ ଜେନୁଇନ କାମ, ସେ କାମକୁ ନିହାତି କରିବା ଦରକାର, କିନ୍ତୁ କରୁନାହାନ୍ତି। ସେଇ କାମ ଅନ୍ୟ ଲୋକକୁ ପଇସା ନେଇକି କରିଥିଲା ବେଳେ ଆଉ ଜଣେ ଲୋକକୁ ବି କାମ କରୁନାହାନ୍ତି। ଏଇ ସେଟା ତ ଚାନ୍ଦବାଲି ଆର୍ଆଇଙ୍କ କଥା, ଏଇ ଭଦ୍ରକରେ ଅଛି, ଭଦ୍ରକରେ ନଜିର ଅଛି ଆଜ୍ଞା। ଭଉଣୀକୁ ଦିଆଗଲା ସାର୍ଟିଫିକେଟ। ଭଉଣୀକୁ ଯଦି ଓବିସି ଜାତି ସାର୍ଟିଫିକେଟ ଦିଆଯାଇ ପାରୁଛି, ତ ଭାଇକୁ ଦେବାରେ କ୍ଷତି କଣ? କିନ୍ତୁ ଭାଇକୁ ମନା କରାହେଇଛି। ଭଦ୍ରକ ତହସିଲର ଆର୍ଆଇଙ୍କର, ଗୋଟେ ଜଣେ ଆର୍ଆଇଙ୍କର ଏଭଳି କାମ ହେଇଛି। କାମ କରୁନାହାନ୍ତି। ବହୁତ ଆର୍ଆଇ ରେକମେଣ୍ଡ କରିଦଉଛନ୍ତି, ତାଙ୍କର ଜମି ବାଡି ଘର ଦ୍ୱାର ସବୁ ଥାଉ ଥାଉ, ଚାରି ଚକିଆ ଗାଡି ଥାଉ ଥାଉ, ତାଙ୍କୁ ଯୋଉ ଦିଆହଉଛି ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟ, ତାଙ୍କୁ ପଇସା ନେଇ କରିଦଉଛନ୍ତି, ତାଙ୍କୁ ଦେଇ ଦଉଛନ୍ତି। କିନ୍ତୁ ପ୍ରକୃତରେ ଜଣେ ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟର ଅଧିକାରୀ ପିଲାଟିଏ ଆଗକୁ ଯାଇପାରୁନି, କମ୍ପିଟେଟିଭ ପରୀକ୍ଷା ଦେଇପାରୁନି, ବହୁତ ପାଠ ପଢିକି 99% ମାର୍କ ରଖିକି ହଟି ଯାଉଛି ପରୀକ୍ଷାରୁ। ସେ ଜାଗାରେ ଇଡବ୍ଲ୍ୟୁଏସ୍ ହେଲେ ସେ ପାଇପାରନ୍ତା କିଛି ଗୋଟେ। ଯୋଗ୍ୟ ହେଇପାରନ୍ତା, ମେଡିକାଲ ପଢିପାରନ୍ତା, ସେ ଆଇଆଇଟି ପଢିପାରନ୍ତା, କିନ୍ତୁ ତାକୁ ଦଉନାହାନ୍ତି। ଏଇ ଯୋଉ ଜିନିଷଟି ହେଇଛି, ତେଣୁ ଆରଆଇଙ୍କର ବି ବହୁତ ଦୋଷ ରହୁଛି, ପ୍ରବଳ ଦୋଷ ରହୁଛି। ସେମାନେ ପ୍ରକୃତରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛୁକ ନୁହନ୍ତି। ଖାଲି ଦେଖୁଛନ୍ତି ଟଙ୍କା, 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 କୋଉଠି ମିଳିବ ଟଙ୍କା। ସେମାନେ ନିଶ୍ଚିତ ଭାବରେ ଦୁର୍ନୀତି କରିବେ ଏବଂ ଠିକ କାମକୁ କରିବା ପାଇଁ ପଛଘୁଞ୍ଚା ଦେବେ, ଏମିତି ମାଡ଼ ଖାଇବେ। ଅବଶ୍ୟ ପବ୍ଲିକ ମାରିବା ଉଚିତ ନୁହେଁ, ଆଇନ ତା ବାଟରେ ଯିବା ଉଚିତ, ଆଇନ ତାଙ୍କୁ ଧରିବା ଉଚିତ। ପ୍ରଶାସନ କଠୋର ହେଲେ ଏଭଳି ଦୁର୍ନୀତିଗ୍ରସ୍ତ ଆରଆଇ ରହିବେନି ଏବଂ ପ୍ରଶାସନ କଠୋର ହେଲେ କୌଣସି ଗୁଣ୍ଡା ବଦମାସ ବ୍ୟକ୍ତି ଯାଇକି ବି କୋଉ ଆରଆଇ କି ବା କୌଣସି ଅଫିସରେ ଗଣ୍ଡଗୋଳ କରିବା ପାଇଁ ସକ୍ଷମ ହେଇପାରିବ ନାହିଁ। ତେଣୁ ଠିକ ଢଙ୍ଗରେ ପ୍ରଶାସନ ଚାଲିବା ଦରକାର। ଆଉ ସେ ଚାନ୍ଦବାଲିର ଯୋଉ ଆରଆଇ ମାଡ଼ ଖାଇଛନ୍ତି, ତାର ତଦନ୍ତ ହବା ଦରକାର ଏବଂ ଯିଏ ମାରିଛନ୍ତି ତା ତଦନ୍ତ ହବା ଦରକାର। ପ୍ରକୃତରେ ଦୋଷୀ କିଏ, ନିର୍ଦ୍ଦୋଷ କିଏ, ତାକୁ ପର୍ଦ୍ଦାଫାଶ କରାଗଲେ ଏଇ ଯୋଉ ଭିଡିଓ ଭାଇରାଲ ହଉଛି ତା ଉପରେ ଠିକ ତଥ୍ୟ ବାହାରକୁ ଆସିଲେ, ପ୍ରଶାସନ ଯଦି ବାହାରକୁ ଆଣିବ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ୟା ଉପରେ ନଜର ଦେଇ ଯଦି ତଦନ୍ତ କରି ଠିକ ଢଙ୍ଗରେ ଏଟାକୁ ବାହାର କରିବେ, ତାହେଲେ ସମାଜର ମଙ୍ଗଳ ହବ, ବ୍ୟକ୍ତିର ମଙ୍ଗଳ ହବ, ସମସ୍ତଙ୍କର ମଙ୍ଗଳ ହବ।